ସାର୍ ନମସ୍କାର, ମୋ ନାମ ହେଉଛି ସୌଭାଗ୍ୟ ସୁନ୍ଦର ବେହେରା। ମୁଁ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ଖାତିଗୁଡ଼ା ସପ୍ତମ ଶ୍ରେଣୀରେ ପଢ଼େ। ମୁଁ ଏହି ଇଜି କୋର୍ସ କରୁଥିବା ଦ୍ୱାରା ମୋର କନଫିଡେନ୍ସ ଲେଭଲଟା ବହୁତ ବଢ଼ିଛି ଓ ମୁଁ ଏହାଦ୍ୱାରା ବହୁତ କିଛି ଟ୍ରିକ୍ ଜାଣିବାକୁ ପାଇଛି, ଯେପରିକି ଗଣିତର ଡିଭିଜନ, ଘନମୂଳ, ଯେମିତି ଏସବୁ ଟ୍ରିକ୍, ପିରିଓଡିକ୍ ଟେବୁଲ ଆଉ ଇତିହାସର ମସିହା ସହଜରେ କେମିତି ମନେ ରଖିବ, ତାହାଦ୍ୱାରା ମୋତେ ବହୁତ ସୁବିଧା ହୋଇଛି। ଆପଣ ଯେଉଁ ହାଉ ଟୁ ରିଡ୍ ପ୍ରୋସେସ୍ ନମ୍ବର 1 ଓ ହାଉ ଟୁ ରିଡ୍ ପ୍ରୋସେସ୍ ନମ୍ବର 2ରେ ମୋତେ ବହୁତ କିଛି ସୁବିଧା ମିଳିଛି, ଯେପରିକି ମୁଁ ଯାହାକୁ 10 ମିନିଟ୍ କି 20 ମିନିଟ୍ ନଉଥିଲି, ତାହା ଏବେ ମୁଁ 5 ମିନିଟ୍ ପଢ଼ିକି ମନେ ରଖିପାରୁଛି। ଆଉ ଆପଣ ଯେଉଁ ମ୍ୟୁଜିକ୍ ଶୁଣାଇଥିଲେ, ତାହାଦ୍ୱାରା କନଫିଡେନ୍ସ ବଢ଼ୁଛି ଓ ଆଉ ସେଇ ଆପଣ ଯେଉଁ 0 ଲେଖିବାକୁ କହିଥିଲେ ହସ୍ତାକ୍ଷର ଖାତାରେ, ତାହାଦ୍ୱାରା ମୋର ଅକ୍ଷର ବି ସୁନ୍ଦର ହେଉଛି। ଆଉ ମୋର ସେଇ ମ୍ୟୁଜିକ୍ କ୍ଲାସ୍ ଦ୍ୱାରା ବହୁତ କନଫିଡେନ୍ସ ପଡ଼ୁଛି। ମୁଁ ଯେପରିକି ମୁଁ ପରୀକ୍ଷାରେ ଗୋଟେ କୋଶ୍ଚିନ୍ର ଠିକ୍ ଆନ୍ସର୍ ଲେଖିଲା ବେଳେ ମୁଁ ଡରୁଥିଲି ଏଇଟା ହେବ କି ନାହିଁ, ମୁଁ ଏବେ ସେଇଟାକୁ ଠିକ୍ ଆନ୍ସର୍କୁ ବି ପୁରା କରେକ୍ଟଲି ଲେଖୁଛି। ପୁରା କନଫିଡେନ୍ସ ଲେଭଲ୍ଟା ବହୁତ ବଢ଼ିଛି ସାର୍। ଆଉ ମୁଁ ଏହା ଚାହୁଁଛି ଯେ ସମସ୍ତେ ଏଇ କୋର୍ସ କରି ଲାଭବାନ ହୁଅନ୍ତୁ। ଧନ୍ୟବାଦ।